ବିନା ପିଆଜ ରସୁଣର ଯଦି ଏତେ ସୁନ୍ଦର ଏବଂ ଟେଷ୍ଟି ଚଣା ତରକାରୀ ହେଇପାରୁଛି, ତାହେଲେ ଆମେମାନେ ପିଆଜ ରସୁଣ କାହିଁକି ପକାଇବା? ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ଲାଗି ନେଇକି ଆସିଛି ଚଣା ତରକାରୀଟି, ଯେଉଁଟା ବହୁତ ଟେଷ୍ଟି ହେଇଥିଲା। ଆପଣ ଏଇ ତରକାରୀ ଯଦି ଏଇ ପ୍ରୋସେସ୍ରେ ବନେଇବେ, ତାହେଲେ ଆରାମସେ ରୁଟି, ନାନ୍, ପୁରୀ, ତା ସହିତ ପରଟା, ଆପଣ ସବୁଥିରେ ଆରାମରେ ଖାଇପାରିବେ। ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଚଣା ତରକାରୀ ଲାଗି ଦେଖନ୍ତୁ, ଏଠି ମୁଁ ଚଣାକୁ 4-5 ଘଣ୍ଟା ପାଇଁ ଭିଜେଇକି ନେଇଯାଇଥିଲି ଏବଂ ତାକୁ ପରିଷ୍କାର କରିକି ଧୋଇକି ନେଇ ଆସିଛି। ଏବେ ସେଟାକୁ ଗୋଟେ ପ୍ରେସର କୁକର୍ ଭିତରକୁ ଟ୍ରାନ୍ସଫର୍ କରିକି ନେଇଯିବା। ତେବେ ଚଣା ତରକାରୀରେ ମୁଁ ଆଳୁର ବ୍ୟବହାର ତ କରିବି, କିନ୍ତୁ ଆଳୁକୁ ଏଠି ମୁଁ ଗୋଟା ଧୋଇକି ବିନା ଚୋପା ଛଡ଼ାରେ ହିଁ ସିଝେଇବି। କାରଣ ଚୋପା ଛଡ଼ା ଦେଲେ ନା ସେଇଟା ଟିକେ ବେଶୀ ସିଝିଯାଏ। ତେଣୁ ଯେହେତୁ ଆମେ ଚଣାଟାକୁ ଟିକେ ବେଶୀ ସମୟ ସିଝେଇବା, ଟିକେ ଭଲ ଭାବରେ ଯେମିତି ସିଝିବା ଆବଶ୍ୟକ, ସେଥିଲାଗି ଆଳୁଟାକୁ ଗୋଟା ପକାଇଲେ ଏଇଟା ଆଳୁ ମଧ୍ୟ ତା'ର ଯେତିକି ସିଝିବା ଆବଶ୍ୟକ ସେତିକି ସିଝିବ। ଏବେ ଦେଖନ୍ତୁ, ଲୁଣ ହଳଦୀ ପକାଇ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ଗୋଟି ସିଟି ଦେବା ଯାଏ ସିଝେଇକି ନେଇ ଆସିବି। ତେବେ ମଟର ଟିକେ ଟିକେ ଭଲ ଭାବରେ ସିଝିବା ଆବଶ୍ୟକ, ତେଣୁ ସେଥିଲାଗି ମୁଁ ଆଳୁକୁ ଗୋଟା ପକାଇଲି। ଏବେ ଦେଖନ୍ତୁ, କଡ଼େଇଟେ ଗରମ କରିକି ତେଲ କିଛି ଦେଇଦେଲି। ତେଲରେ ଗୋଟେ ଚାମଚ ଜିରା ପକାଇଦେଲି, ତା ସହିତ ଗୋଟେ ଇଞ୍ଚର ଅଦା ପକାଇଦେଲି ଏବଂ ଦୁଇଟି କଞ୍ଚା ଲଙ୍କା, ତା ସହିତ 6-7ଟି କାଜୁ। ଏସବୁ ଟିକେ ଆମେ 30ରୁ 40 ସେକେଣ୍ଡ ପାଇଁ ଭାଜିକି ନେଇ ଆସିବା। ତେବେ ଏମିତି ମସଲା ଭାଜିକି ତରକାରୀ କରିବା ଦ୍ୱାରା ଆମ ତରକାରୀଟାର ଟେଷ୍ଟଟା ମଧ୍ୟ ବେଶୀ ଭଲ ଆସେ। ଏବେ ସେଥିରେ ପକାଇଦେଲି ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ୍ଚ, ତରକାରୀକି ଯେତିକି ଆବଶ୍ୟକ ହଳଦୀ ଗୁଣ୍ଡ, ଅଳ୍ପ କିଛି ଗରମ ମସଲା ଏବଂ ଧନିଆ ଗୁଣ୍ଡ। ତେବେ ଏସବୁକୁ ପକାଇ ସାରିକି ତାକୁ ସେମ୍ 30 ସେକେଣ୍ଡ ବା 40 ସେକେଣ୍ଡ ପାଇଁ ଭାଜିକି ନେଇ ଆସିବା। ତେବେ ଏସବୁ ଭାଜି ହେବା ସହିତ ସେପଟେ ମୋର ପ୍ରେସର ମଧ୍ୟ କୁକରରେ ସିଟି ଦେଇଥିଲା ଗୋଟେ, କିନ୍ତୁ ଭଲସେ ଦେଇନଥିଲା, ତାକୁ ଅପେକ୍ଷା କରିବା। ଏପଟେ ସେଇଟା ଭାଜି ସାରିଲା ପରେ 30-40 ସେକେଣ୍ଡ, ସେଥିରେ ଗୋଟେ ପକାଇଦେଲି ଟମାଟୋଟିଏ। ତେବେ ଟମାଟୋଟି ହାଲକା ନରମ ହେବା ଯାଏ ଭାଜିବା। ବେଶୀ ତାକୁ ଭଲସେ ସିଝେଇଲା ଭଳିଆ ଭାଜିବାନି, ହାଲକା ନରମ ହେଇଥିବ ସେତେ ସମୟ ଯାଏ ଭାଜିବା। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଲି ଏବଂ ତାକୁ ଥଣ୍ଡା ହେବା ଯାଏ ଅପେକ୍ଷା କରିବି। ତେବେ ଏସବୁ ଭଜା ଭଜି ଯେଉଁ କାମ କଲେ ନା, ତାକୁ ସବୁ କିଛି ଲୋ ଫ୍ଲେମ୍ରେ କରିବେ। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହେଇଗଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିବି, ଗୋଟେ ପ୍ଲେଟ୍କୁ ନେଇ ଆସିଲି। ସେଇ ପ୍ଲେଟ୍ରେ ଏବେ ଦେଇଦେବି ଧନିଆ ପତ୍ର କିଛି। ଏସବୁକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତେବେ ଏସବୁ ଗ୍ରାଇଣ୍ଡ କରିକି ଆପଣ ସାଇଡ଼ରେ ରଖିଦେବେ। ତା ସହିତ ମଟରଟି ସିଝିକି ଭଲ ଭାବରେ ରେଡ଼ି ହେବା ଯାଏ ଆପଣ ୱେଟ୍ କରିବେ। ତେବେ ଏଇଟା ଗ୍ରାଇଣ୍ଡ ହେଇଗଲା ଏବଂ ସେପଟେ ମୁଁ ଛାଡ଼ିଦେଲି ମଟରଟି ଭଲ ଭାବରେ ସିଝିବାକୁ। ତେବେ ଦେଖନ୍ତୁ, ମଟରଟି ଭଲ ଭାବରେ ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ହାତରେ ଚେକ୍ କରି ଦେଖାଇ ଦେଉଛି। ବହୁତ ଭଲ ଭାବରେ ସିଝିଯାଇଛି ଏବଂ ଗୋଟା ଗୋଟା ମଧ୍ୟ ଅଛି। ଏଇଟା ହିଁ ଆବଶ୍ୟକ। ମଟରଟି ଗୋଟା ଥିବ ଏବଂ ଭଲ ଭାବେ ସିଝିଥିବ, ସେଇଟା ଆବଶ୍ୟକ। ତେବେ ଏପଟେ ଆଳୁ ଚୋପା ଛଡ଼େଇକି ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଯିବି ଏବଂ ଏଇ ପାଣିଟିକୁ ଛାଣିକି ରଖିଦେବି। ତେବେ ଦେଖନ୍ତୁ, ଏଠି ମୁଁ କଡ଼େଇଟା ଗରମ କରିଦେଲି। ମୁଁ ପ୍ରଥମରୁ ପୁରୀ କିଛି ଛାଣିକି ନେଇଥିଲି, ଯେଉଁ ତେଲ ଅଳ୍ପ କିଛି ବଳିଥିଲା, ସେଇ ତେଲଟାକୁ ହିଁ କଡ଼େଇରେ ଦେଇଦେଲି। ତେବେ ଉପରୁ ଉପରୁ ଦେଲି, ତଳେ ତଳେ କିଛିଟା ଅଧିକା ଅଟା ଗୁଣ୍ଡ ପଡ଼ିଯାଇଥିଲା, ସେଇଟାକୁ ଛାଡ଼ିଦେଲି। ଏବଂ ଏତିକି ତେଲ ଯେହେତୁ ହେବନି, ସେଥିରେ ଆଉ ଅଳ୍ପ କିଛି ତେଲ ଦେଇଦେଇକି ସରି, ଚିନି କିଛି ପକାଇଦେଲି ଏବଂ ତେଜପତ୍ର। ତେବେ ଚିନି ପକାଇବା ଦ୍ୱାରା ତରକାରୀର କଲର୍ଟା ମଧ୍ୟ ଭଲ ଆସିବ ଏବଂ ହାଲକା ମିଠା ଲାଗିବ, ଯାହାଦ୍ୱାରା ତରକାରୀ ଟେଷ୍ଟଟା ମଧ୍ୟ ଭଲ ଆସିବ। ଏବେ ସେଥିରେ ପକାଇଦେଲି ଯେଉଁ ମସଲାଟି ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ପକାଇଦେଲି। ତା ସହିତ ତାଟିଆଟି ବିଛୁଳିକି ଅଳ୍ପ କିଛି ପାଣି ଦେଇଦେଲି। ଏବେ ଯେମିତି ପାଇଁ ମସଲା କଷନ୍ତି, ସେଇଟା ଭାବରେ ମସଲା କଷିବା। କିନ୍ତୁ ଯେହେତୁ ମସଲାରେ ଆମର ବାକି ସବୁଗୁଡ଼ିକ ପକାଇକି ଆମେ ଭାଜି ଦେଇଥିଲେ ପ୍ରଥମରୁ, ତେଣୁକରି ଆଉ କୌଣସି ମସଲାର ଆବଶ୍ୟକତା ଏବେ ନାହିଁ। କେବଳ ଲୁଣ ଟିକେ ପକାଇଦେବା ଆମ ତରକାରୀ ଯେତିକି ଆବଶ୍ୟକ। ତେବେ ଚଣାରେ ମଧ୍ୟ ଲୁଣ ଦେଇକି ସିଝେଇଥିଲେ, ସେଇ ହିସାବରେ ଆମେ ଦେଖି ଚାହିଁକି ଲୁଣ ପକାଇବା। ଏବେ ସେସବୁ କଷି ନେବା। ସେ କଷି ହେଲେ ହେଇଗଲା ପରେ ତେଲ ଗୁଡ଼ିକ ଅଟୋମେଟିକଲି ବାହାରକୁ ବାହାରି ଆସିବ ସାଇଡ଼କୁ। ତେବେ ଦେଖନ୍ତୁ, ମସଲାଟା ମୋର କଷି ହେଇ ଆସିଲାଣି, କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି। ହେଲେ ଆଉ ଅଳ୍ପ ସମୟ, ମାନେ 2 ମିନିଟ୍ ଯାଏ ତାକୁ ଏବେ କଷି ନେବା। ତାଦ୍ୱାରା ତେଲ ଗୁଡ଼ିକ ଭଲ ଭାବରେ ସାଇଡ଼କୁ ବାହାରି ଆସିବ ଏବଂ ଆମେ ଜାଣିପାରିବା ଯେ ଆମର ମସଲାଟି କଷି ହେଇଗଲା। ଯେହେତୁ ଅଦାଟି ଆମର ତେଲରେ ପ୍ରଥମରୁ ଭଜା ହେଇଛି, ତେଣୁ ତାକୁ ବେଶୀ ସମୟ କଷିବା ଆବଶ୍ୟକ ନାହିଁ, କାରଣ ତା'ର କଞ୍ଚା ସ୍ମେଲଟା ପଳେଇଛି। ଆଉ ଯେହେତୁ ଏତେ କାଜୁ ପଡ଼ିଛି, ତ ତାକୁ ବେଶୀ ସମୟ କଷିଲେ କାଜୁଟି ଆମର ପିତା ଲାଗିବ। ତେଣୁ ବେଶୀ ନ କଷିକି ଅଳ୍ପ ସମୟ କଷିକି ସେଥିରେ ଏବେ ଯେଉଁ ଚଣା ଏବଂ ଆଳୁକୁ ସିଝେଇକି ରଖିଥିଲି, ତାକୁ ଛାଣି ଦେଇଥିଲି, ସେସବୁ ସେଥିରେ ପକାଇକି ତାକୁ 2 ମିନିଟ୍ ପାଇଁ ଏମିତି ମସଲା ସହିତ କଷି ନେବା। ତେବେ ଖାଲି ଏମିତି ଶୁଖି ଶୁଖିଲା ମଧ୍ୟ କରିକି ଖାଇହେବ, କିନ୍ତୁ ଯେହେତୁ ପୁରୀ ଏବଂ ପରଟାରେ ଖାଇବା, ତ ଟିକେ ହାଲକା ଗ୍ରେଭି ସହିତ ଖାଇଲେ ତରକାରୀଟା ଭଲ ଲାଗିବ। ଏବେ ସେଥିରେ ପକାଇଦେଲି ଦୁଇଟି କଞ୍ଚା ଲଙ୍କା। ତେବେ କଞ୍ଚା ଲଙ୍କା ଆପଣ ଆଗ ପଛ କରି ପକାଇ ପାରିବେ। ଯେତେବେଳେ ଆପଣ ତେଲ ଫୁଟେଇଲେ ବା ତେଲ ପକାଇକି ମସଲା କଷିଲେ, ସେଇ ସମୟରେ ମଧ୍ୟ ପକାଇ ପାରିବେ। କିନ୍ତୁ ମୁଁ ଏବେ ପଛରେ ପକାଇଲି, ଯେହେତୁ ରାଗ ଟିକେ କମ୍ ଦରକାର ମୋର। ଏବେ ସେସବୁ ଗୋଳେଇ ଗାଳି ସାରିଲା ପରେ, ଭଲ ଭାବରେ କଷିଦେଲା ପରେ 2 ମିନିଟ୍, ଯେଉଁ ପାଣିକୁ ଛାଣିକି ରଖିଥିଲି, ସେଇ ପାଣିଟାକୁ ସେଥିରେ ଦେଇଦେଲି। ଏତିକି ପାଣି ହେବନି, ତ ଆଉ ଅଳ୍ପ କିଛି ପାଣି ମଧ୍ୟ ଦେଇଦେବି ତରକାରୀରେ। ଏବଂ ତାକୁ ଭଲରେ ମିଶାଇ ମାଶାଇ ଦେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ତେବେ ମଟର ଆଳୁ ବହୁତ ଭଲ ଭାବେ ସିଝି ଯାଇଥିଲା। ତାକୁ ଏମିତି ଖଡ଼ିକାରେ ଟିକେ ଦବେଇ ଦେବା ବା ପ୍ରେସ୍ କରିଦେବା ତଳ ଆଡ଼କୁ। ତା ଦ୍ୱାରା ଅଳ୍ପ କିଛି ଆଳୁ ଏବଂ ମଟର ଖଡ଼ିକାରେ ଛିଣ୍ଡିଗଲେ ବା ଭାଙ୍ଗିଗଲେ ତରକାରୀଟା ବହଳିଆ ବଢ଼ିଆ ଲାଗିବ ଏବଂ ତା'ର ଟେଷ୍ଟଟା ଭଲ ଆସିବ। ତେବେ ତାକୁ ଏମିତି ଗୋଳେଇ ସାରିଲା ପରେ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ସେ ଭଲରେ ଫୁଟିବା ପାଇଁ। ଯେହେତୁ କଞ୍ଚା ପାଣି ଅଳ୍ପ ମୁଁ ଦେଇଛି, ତାକୁ ଟିକେ ନ ଫୁଟେଇଲେ ତରକାରୀଟା ପାଣିଚିଆ ଲାଗିବ। ତେଣୁ ତାକୁ ଫୁଟେଇ ସାରିଲା ପରେ ସେଥିରେ ମୁଁ ବି ପକାଇଦେବି ମୋର ମେନ୍ ଜିନିଷ ବା ଏଇଟା ସମସ୍ତଙ୍କ ପାଇଁ ମେନ୍ ଜିନିଷ, ସେଇଟା ହେଉଛି ଛୋଲେ ମସଲା। ତେବେ ଛୋଲେ ମସଲା ପକାଇ ସାରିଲା ପରେ ତାକୁ ମିଶାଇ ଦେବା ଏବଂ ଆଉ 1 ମିନିଟ୍ ପାଇଁ ଫୁଟେଇବା। ବେଶୀ ସମୟ ଫୁଟେଇବାନି। ତରକାରୀଟା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ 1 ମିନିଟ୍ ପାଇଁ ଫୁଟେଇ ଦେଇକି ଗ୍ୟାସ୍ଟିକୁ ବନ୍ଦ କରିଦେବା। ତେବେ ଧନିଆ ପତ୍ର ଆପଣ ଯେତେ ଭଲ ଭାବରେ ଏଥିରେ ବ୍ୟବହାର କରିବେ, ତରକାରୀଟା ସେତେ ଭଲ ଲାଗିବ। ମୋ ପାଖରେ ଯେହେତୁ ଅଳ୍ପ ଧନିଆ ପତ୍ର ଥିଲା, ମୁଁ ଅଳ୍ପ କିଛି ଗ୍ରାଇଣ୍ଡ କରିଥିଲି ଏବଂ ଅଳ୍ପ କିଛି ତରକାରୀରେ ପକାଇବି। ଏବେ ଦେଖନ୍ତୁ, ତରକାରୀଟି 1 ମିନିଟ୍ ପରେ ଫୁଟି ସାରିଲାଣି। ଗ୍ୟାସ୍ଟିକୁ ଏବେ ବନ୍ଦ କରିଦେବି ଏବଂ ଧନିଆ ପତ୍ର ଉପରେ ପକାଇଦେବି। ତେବେ ବହୁତ ସୁନ୍ଦର ଏବଂ ବହୁତ ଟେଷ୍ଟି ହେଇଥିଲା ତରକାରୀଟି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ତରକାରୀଟି ଭଲ ଲାଗିଥିବ ବୋଲି। ଏବେ ଦେଖନ୍ତୁ, ଧନିଆ ପତ୍ର ପକାଇ ଗୋଳେଇ ସାରିଲା ପରେ ତାକୁ ମୁଁ ଏବେ ଛାଡ଼ିଦେବି ଏବଂ ଗରମ ଗରମ ପୁରୀ, ପରଟା, ନାନ୍, ରୁଟି ସବୁଥିରେ ଖାଇପାରିବେ, ପିଠା ଇତ୍ୟାଦି ସବୁଥିରେ। ଏବେ ତରକାରୀ ମୋର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନା ହେଇଛି ବିନା ପିଆଜ ରସୁଣ ବାଲା ଛୋଲେ ତରକାରୀ ବା ଚଣା ତରକାରୀ। ଦେଖନ୍ତୁ, ତାକୁ ପ୍ଲେଟ୍କୁ କାଢ଼ିଲା ପରେ ତା ଲୁକ୍ଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ତେବେ ଏହି ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଆପଣମାନେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।